ହାଟରୁ ଘରକୁ ଫେରୁଥିବା ସମୟରେ ଝାମ୍ପି ନେଲା ବାଘ। କେଉଁଝର ଜିଲ୍ଲା ପାଟଣ ରେଞ୍ଜ ଅନ୍ତର୍ଗତ ରୁହୁଣୀ ଦୁମା ନିକଟରେ ସନ୍ଧ୍ୟାରେ ଘରକୁ ଫେରୁଥିବା ଜଣେ ବ୍ୟକ୍ତିଙ୍କୁ ବାଘ ଝାମ୍ପି ନେଇ ଆକ୍ରମଣ କରିଛି। ମୃତ ବ୍ୟକ୍ତି ରୁହୁଣୀ ଦୁମା ଗ୍ରାମର ଅନନ୍ତ ମାଝୀ। ସେ ଜାମୁଳେ ବେଡ଼ା ସାପ୍ତାହିକ ହାଟରୁ ଘରକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ବାଘ ତାଙ୍କୁ ଆକ୍ରମଣ କରିଥିଲା। ସେହି ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ଦେଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଖବର ପାଇ ପରିବାର ଲୋକେ ତାଙ୍କ ମୃତଦେହକୁ ଉଦ୍ଧାର କରି ଘରକୁ ନେଇଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ବାଘ ପ୍ରତି ତୀକ୍ଷ୍ଣ ନଜର ରଖିବା କହିଛନ୍ତି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।